ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 14 ତାରିଖ, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। 18 ତାରିଖରେ ମିଳିବ କିଷାନ ଯୋଜନା ଟଙ୍କା ଏବଂ ସୋମବାର ଦିନ ସ୍କୁଲ ବନ୍ଦ ରହିବ। ଏହା ସହିତ କ୍ରିକେଟ ଖବର, ପାଣିପାଗ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜି ଏମ୍ସ ଭୁବନେଶ୍ୱରର ପଞ୍ଚମ ସମାବର୍ତ୍ତନ ଉତ୍ସବ। ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି। ତେବେ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଅଭିଭାଷଣ ରଖିବା ସହିତ ମୋଟ 643 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବେ। ସେହିପରି 31 ଜଣ କୃତି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ସଫଳତା ପାଇଁ 59ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ଏମ୍ସରେ ସମୀକ୍ଷା ବୈଠକ ବସିଥିଲା। ତେବେ ଆଜି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 90 ପ୍ଲାଟୁନ ପୋଲିସ ଫୋର୍ସ ଏଥିପାଇଁ ମୁତୟନ ରହିବେ। ନମ୍ବର 2, 5 ମିନିଟ୍ ସମୟ ମାଗିଲା ବିଜେଡି। ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚି ଏମ୍ସର କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ବିଜୁ ଜନତା ଦଳ, ବିଜେଡି 5 ମିନିଟ୍ ସମୟ ମାଗିଛି। ରାଜ୍ୟରେ ଅରାଜକତା, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି, ଏନେଇ ବିଜେଡି ଅଭିଯୋଗ ଆଣିଛି। ଏନେଇ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବାକୁ ବିଜେଡି ନିବେଦନ କରିଛି। ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ସ୍ଥିତି ପୁରା ବିଗିଡ଼ି ଯାଇଛି। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ନିଜେ ରାଷ୍ଟ୍ରପତି ଏବେ ଭରସା ହେବେ ବୋଲି ଆଶା କରୁଛୁ ବୋଲି ବିଜେଡି କହିଛି। ନମ୍ବର 3, ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ଦେବା ଘଟଣା, ଜାତୀୟ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି। ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଘଟଣାର ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ପୋଲିସ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ। ନମ୍ବର 4, ରାଜ୍ୟସଭା ପାଇଁ ଚାରି ଜଣ ମନୋନୀତ। ରାଜ୍ୟସଭା ପାଇଁ ଚାରି ଜଣ ମନୋନୀତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭା ପାଇଁ ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କରିଛନ୍ତି। ଏଥିରେ ଅଛନ୍ତି ସରକାରୀ ଓକିଲ ଉଜ୍ଜଳ ଦେବରାଓ, କେରଳର ବରିଷ୍ଠ ସମାଜସେବୀ ଏବଂ ଶିକ୍ଷାବିତ୍ ସି ସଚିଦାନନ୍ଦ ମାଷ୍ଟର, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ପ୍ରଖ୍ୟାତ ଐତିହାସିକ ଶିକ୍ଷାବିତ୍ ମୀନାକ୍ଷୀ ଜୈନଙ୍କ ନାମ ରହିଛି। ଏହି ଚାରି ଜଣଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, 15 ତାରିଖରୁ ପୁଣି ହେବ ବଡ଼ ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। 15 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ ଦିଆଯାଇଛି। ଭିଡିଓ ବାର୍ତ୍ତା ଦେଇ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ଏବେ କର ବା ମର ସ୍ଥିତି, ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଡ୍ରାଇଭର ଆନ୍ଦୋଳନକୁ ଲାଗିଛି ଏବେ ଶକ୍ତ ଝଟକା। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ପୋଲିସ ବାନ୍ଧି ନେଇଛି। ନମ୍ବର 6, ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଏମ୍ସରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି। ଚିକିତ୍ସା ବ୍ୟବସ୍ଥାର ମନିଟରିଂ ପାଇଁ ଗଠନ ହୋଇଥିବା 8 ଜଣିଆ ବିଶେଷଜ୍ଞ ଟିମ୍ଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ମୋହନ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ମଧ୍ୟ ଏମ୍ସ ଯାଇଥିଲେ। ତେବେ ଏହା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏହା ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍ସ ଯାଇ ପୀଡ଼ିତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ। ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଏବେ ଜଟିଳ ଅଛି। ତାଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀ ଏମ୍ସ ଭଳି ଚିକିତ୍ସା କରାଯାଉଛି। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ନମ୍ବର 7, ପ୍ରତି ନିର୍ବାଚନ ମଣ୍ଡଳୀରେ 20ଟି ନୂଆ ସଡ଼କ ନିର୍ମାଣ କରାଯିବ। 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଗାଁରୁ ବଜାରକୁ ସଂଯୋଗ କରିବାକୁ ସଡ଼କ ନିର୍ମାଣ କରାଯିବ। ବିଧାନସଭା ନିର୍ବାଚନ ମଣ୍ଡଳୀ ପିଛା ବାର୍ଷିକ 1 କୋଟି ଟଙ୍କା ଲେଖା ଖର୍ଚ୍ଚ କରାଯିବ। ତେବେ ଉକ୍ତ ଟଙ୍କାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ 20ଟି ସଡ଼କ ନିର୍ମାଣ କରାଯାଇପାରିବ। ଗୋଟିଏ ସଡ଼କ ପିଛା ନିର୍ମାଣ ପାଇଁ ସର୍ବାଧିକ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତେବେ ନିର୍ମାଣ ହେବାକୁ ଥିବା 20ଟି ସଡ଼କ ମଧ୍ୟରୁ ସମ୍ପୃକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ 50% ଏବଂ ଅବଶିଷ୍ଟ 50% ସଡ଼କ ନିର୍ମାଣ ପ୍ରସ୍ତାବ ଆରଡବ୍ଲ୍ୟୁଡି ଦେବ। ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସାରେ ଅନୁମୋଦନ ଯୋଜନା ଅଣାଯାଇଛି। ନମ୍ବର 8, ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କଲେ ନବୀନ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ପୃକ୍ତ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ଘଟଣାରେ ସେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, କଲେଜରେ ଜଣେ ଅଧ୍ୟାପକଙ୍କ ଦ୍ୱାରା ଶାରୀରିକ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଏ ସମ୍ପର୍କରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ମିଳିନଥିଲା। ନମ୍ବର 9, ପୁଣି ଆସୁଛି ଯୋଡ଼ା ଲଘୁଚାପ। ଯୋଡ଼ା ଲଘୁଚାପ ଆସିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଏବଂ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେହିପରି ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ଆଜି ଶ୍ରାବଣ ପ୍ରଥମ ସୋମବାର। ଆଜି ଶ୍ରାବଣ ପ୍ରଥମ ସୋମବାର ପାଇଁ ଅନେକ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଛୁଟିଛି। ପାଣି ଭାର ନେଇ ଭକ୍ତମାନେ ସମସ୍ତ ଶୈବପୀଠରେ ଆଜି ଜଳାଭିଷେକ କରିବାକୁ ଭିଡ଼ ଜମାଇଛନ୍ତି। ପୁରୀର ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି କି, ଗତ ବର୍ଷ 88,000 ବୋଲବମ୍ ଭକ୍ତ ପାଣି ଢାଳିଥିଲେ। ତେବେ ଏଥର ଚାରିପାଳିରେ ସଂଖ୍ୟା ଆହୁରି ବଢ଼ି 1 ଲକ୍ଷ ଟପିପାରେ। ଏ ନେଇ ଭକ୍ତଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ବ୍ୟାରିକେଡ୍, ଭକ୍ତମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ବିଶ୍ରାମ ପାଇଁ ଘର, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ନମ୍ବର 11, ଏମ୍ସ ଡାକ୍ତରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଗୁରୁତର ଛାତ୍ରୀଙ୍କୁ ଏବେ ଏମ୍ସରେ ଚିକିତ୍ସା କରାଯାଉଛି। ତାଙ୍କ ଶରୀରରେ 95% ପୋଡ଼ିଯାଇଥିବାରୁ ତାଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କୁ ଚିକିତ୍ସା ଦେବାକୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ତେବେ ଏନେଇ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି କି, ଛାତ୍ରୀଙ୍କୁ ଏବେ ଆଇସିୟୁର ଭେଣ୍ଟିଲେଟରରେ ରଖାଯାଇଛି। ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗମ୍ଭୀର ଅଛି। ତେବେ ଇଣ୍ଟରନାଲ ଆଘାତ ରହିଛି। ତାଙ୍କ କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ 7ରୁ 8 ଜଣ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର ବଦଳିବ ମନ୍ତ୍ରିମଣ୍ଡଳ। ଖୁବ୍ ଶୀଘ୍ର ମୋହନଙ୍କର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଖବର ଆସୁଥିବା ବେଳେ ଏହି ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, ଆଉ କେଉଁ ନେତା ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ, ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଖାଲି ସେତିକି ନୁହେଁ, ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଏଥର ମନ୍ତ୍ରିମଣ୍ଡଳ ଗଠନ ବେଳେ ବେଳେ ଏକାଧିକ ସମୀକରଣକୁ ଆଖି ଆଗରେ ରଖାଯାଇପାରେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏଥର ମୋହନ କ୍ୟାବିନେଟ୍ରେ ପ୍ରତି ସଂସଦୀୟ କ୍ଷେତ୍ରରେ ଜଣେ ଲେଖାଏଁ ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ରାଜ୍ୟରେ 21ଟି ଲୋକସଭା ସଂସଦୀୟ କ୍ଷେତ୍ର ରହିଛି। ତେଣୁ ପ୍ରତି ସଂସଦୀୟ କ୍ଷେତ୍ର ଅର୍ଥାତ୍ 21ଟି ସଂସଦୀୟ କ୍ଷେତ୍ର ପାଇଁ 21 ମନ୍ତ୍ରୀ ଆସିପାରନ୍ତି। ନମ୍ବର 13, ଓଡ଼ିଶା ସରକାରଙ୍କୁ ମମତା ବାନାର୍ଜୀଙ୍କ ସମାଲୋଚନା। ବାଲେଶ୍ୱର ଜିଲ୍ଲା ଫକୀରମୋହନ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ତୃଣମୂଳ କଂଗ୍ରେସ ଟିଏମ୍ସି ଭାଜପା ସରକାରଙ୍କୁ ତୀବ୍ର ସମାଲୋଚନା କରି ଏକ୍ସ ହ୍ୟାଣ୍ଡେଲରେ ଲେଖିଛି, ଭାଜପା ଶାସନରେ ଦିନ ବଦଳୁଛି, କିନ୍ତୁ ଅପରାଧ କୌଣସି ପରିବର୍ତ୍ତନ ହେଉନି। ବାଲେଶ୍ୱରରେ ଜଣେ ଛାତ୍ରୀ ଯୌନ ନିର୍ଯାତନା ଯୋଗୁଁ ଦେହରେ ନିଆଁ ଲଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀରବତା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିନ୍ଦା ନ କରିବା ଦର୍ଶାଉଛି ବେଟି ବଚାଓ ବେଟି ପଢ଼ାଓ ଏକ ପ୍ରହସନ। ନମ୍ବର 14, ଓଡ଼ିଶାରେ ପ୍ରଥମ ଥର ଜଣେ ମହିଳା ବନିଲେ ସରକାରୀ ଗାଡ଼ି ଡ୍ରାଇଭର। ରାଜ୍ୟରେ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ ଜଣେ ମହିଳା ସରକାରୀ ଗାଡ଼ି ଡ୍ରାଇଭର ବନି ଇତିହାସ ରଚିଛନ୍ତି। ପରିବହନ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ସରକାରୀ ଗାଡ଼ି ଚଲାଇଥିବା ଓଡ଼ିଶାର ପ୍ରଥମ ମହିଳା ଡ୍ରାଇଭର ବନିଛନ୍ତି ସନ୍ଧ୍ୟାରାଣୀ ମାଝୀ। ସରକାରୀ ଭାବରେ ଡ୍ରାଇଭର ପଦବୀ ଲାଗି କେବଳ ପୁରୁଷମାନେ ହିଁ ନିଯୁକ୍ତି ପାଇଥାନ୍ତି। ବେସରକାରୀ ସ୍ତରରେ ଅଟୋ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ଗାଡ଼ିରେ ମହିଳାମାନେ ଡ୍ରାଇଭିଂ କରୁଥିବା ବେଳେ ସରକାରୀ ସ୍ତରରେ ଏବେ ଓଡ଼ିଶାରେ ପ୍ରଥମ ଥର ପାଇଁ ମହିଳା ଗାଡ଼ି ଚଲାଇବେ। କିନ୍ତୁ ପ୍ରଥମ ମହିଳା ଡ୍ରାଇଭର ଭାବରେ ମୟୂରଭଞ୍ଜର ସନ୍ଧ୍ୟାରାଣୀ ମାଝୀ ନିଜ ନାଁ ଦରଜ କରି ନେଇଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର ତଥା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ସରକାରୀ ଗାଡ଼ି ଡ୍ରାଇଭର ସାଜିଛନ୍ତି ସନ୍ଧ୍ୟାରାଣୀ ମାଝୀ। ନମ୍ବର 15, ଏଣିକି ସବୁ ସୋମବାର ଦିନ ବନ୍ଦ ରହିବ ସ୍କୁଲ। 2025 ଶ୍ରାବଣ ମାସ ଆଜିଠାରୁ ଆରମ୍ଭ ହୋଇଛି, ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଉତ୍ତରପ୍ରଦେଶର ସମସ୍ତ ସହରରେ ଜିଲ୍ଲା ପ୍ରଶାସନ ତରଫରୁ ଟ୍ରାଫିକ୍ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ସୋମବାର ଦିନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କିଛି ଜିଲ୍ଲାରେ ଶନିବାର ଠାରୁ ଛୁଟି ଲାଗୁ କରାଯାଉଛି। ଅନ୍ୟପଟରେ ମଧ୍ୟପ୍ରଦେଶରେ ମଧ୍ୟ ସମାନ ନିୟମ ଲାଗୁ କରାଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିବ। ଛାତ୍ରଛାତ୍ରୀମାନେ ସୋମବାର ଦିନ କ୍ଲାସ୍ କରିବେ ନାହିଁ। ତେବେ କହି ରଖୁଛୁ, ଏହି ନିୟମ କେବଳ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ରାଜ୍ୟରେ ଲାଗୁ କରାଯାଇଛି। ଓଡ଼ିଶାରେ ଏହା ଲାଗୁ କରାଯାଇ ନାହିଁ। ନମ୍ବର 16, 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମଦ ଏବଂ ମାଂସ ଦୋକାନ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ନଦୀରୁ ଜଳ ନେଇ କାଉଡ଼ି ଯାତ୍ରା କରୁଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀରେ ବିଜେପି ସରକାର ନୂଆ ନିୟମ ଲାଗୁ କରିଛନ୍ତି। କାଉଡ଼ିଆମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏଥିପାଇଁ ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଛ ଏବଂ ମାଂସ ଦୋକାନ ଖୋଲାଯିବ ନାହିଁ। କେହି ଦୋକାନ ଖୋଲିଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 17, ଆରପାରିରେ କୋଟା ଶ୍ରୀନିବାସ। ତେଲୁଗୁ ସିନେମା ଜଗତରେ ନିଜର ଅଭିନୟ ପାଇଁ ପ୍ରସିଦ୍ଧି ଏବଂ ପୂର୍ବତନ ବିଜେପି ବିଧାୟକ କୋଟା ଶ୍ରୀନିବାସ ରାଓଙ୍କର 83 ବର୍ଷ ବୟସରେ ଗତକାଲି ଦେହାନ୍ତ ହୋଇଛି। ଗତକାଲି ସକାଳେ ହାଇଦ୍ରାବାଦର ଫିଲ୍ମ ନଗରସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିଛି ଦିନ ଧରି ସେ ବୟସଜନିତ ରୋଗରେ ପୀଡ଼ିତ ଥିଲେ। ନମ୍ବର 18, 18 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଅନ୍ୟପଟେ କେଉଁମାନଙ୍କୁ ମିଳିବ ନାହିଁ ଜାଣନ୍ତୁ। ଦେଶର କୋଟି କୋଟି ଚାଷୀମାନେ ଏବେ ଅପେକ୍ଷା କରିଛନ୍ତି କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ। ଏହାରି ମଧ୍ୟରେ ବଡ଼ ଖବର ଆସିଛି କି ପ୍ରତିବର୍ଷ ସରକାର 4ଟି ମାସ ବ୍ୟବଧାନରେ କିସ୍ତି ଦେଉଛନ୍ତି। ଏବେ ପୁଣି ଥରେ 20ତମ କିସ୍ତି ମିଳିବାକୁ ଯାଉଛି ଜୁଲାଇ 18 ତାରିଖରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମୋତିହାରିରେ ଏକ ସମାବେଶକୁ ଉଦ୍ବୋଧନ ଦେବେ ଏବଂ କିସ୍ତି ଟଙ୍କା 20ତମ କିସ୍ତି ଟଙ୍କା ଚାଷୀମାନଙ୍କୁ ପ୍ରେରଣ କରିବେ। ତେବେ ଯେଉଁ ଚାଷୀମାନେ ନିୟମିତ ବ୍ୟବଧାନରେ ମିଳିବାକୁ ଥିବା ଟଙ୍କା ପାଇଁ ଆପଣ କେୱାଇସି ଅପଡେଟ୍ କରିନାହାନ୍ତି, ନଚେତ୍ ମୋବାଇଲ ନମ୍ବରକୁ ଅପଡେଟ୍ କରିନାହାନ୍ତି, ତେବେ ସେମାନଙ୍କୁ ବିଳମ୍ବରେ ମିଳିପାରେ ଟଙ୍କା। ନମ୍ବର 19, ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳବାଇର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବାକୁ ଭାରତୀୟ ରେଳବାଇ ଟ୍ରେନ୍ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବାକୁ ବଡ଼ ନିଷ୍ପତ୍ତି ନେଇଛି। ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀବାହୀ ଟ୍ରେନ୍ ଏବଂ 15,000 ଲୋକୋମୋଟିଭ୍ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ ଚାରୋଟି କ୍ୟାମେରା ଲଗାଯିବ। ଏହା ସହିତ ପ୍ରତ୍ୟେକ ଲୋକୋମୋଟିଭ୍ରେ ଛଅଟି କ୍ୟାମେରା ଲଗାଯିବାର ଯୋଜନା ରହିଛି। ପ୍ରବେଶ ପ୍ରସ୍ଥାନ ସାଧାରଣ ଅଞ୍ଚଳରେ କୋଚ୍ଗୁଡ଼ିକରେ ଦୁଇଟି କ୍ୟାମେରା ଲଗାଯିବ। ନମ୍ବର 20, ପୁଣି ସର୍ଜିକାଲ ଷ୍ଟ୍ରାଇକ୍। ଭାରତର ପଡ଼ୋଶୀ ଦେଶ ମିଆଁମାରରେ ଥିବା ଉଲ୍ଫା ବିଦ୍ରୋହୀଙ୍କ ଶିବିର ଉପରେ ଭାରତୀୟ ସେନା ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ବୋଲି ନିଜେ ଉଲ୍ଫା ଦାବି କରିଛି। ତେବେ ଭାରତୀୟ ସେନା ଏହି ଖବରକୁ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ। ନମ୍ବର 21, ପୁରୁଣା ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଏ କଥା କହିବାର ଅର୍ଥ, ଟିମ୍ ଇଣ୍ଡିଆ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲର୍ଡସରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସବୁ ଇନିଂସରେ 350ରୁ ଅଧିକ ରନ୍ କରିଛନ୍ତି। ଲର୍ଡସରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 387 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହି ସମୟରେ ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟରେ 50 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିଛି, ଯାହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ନାମରେ ଥିଲା। ନମ୍ବର 22, ସିରିଜ୍ ଜିତିଲା ଭାରତ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଛି ଭାରତୀୟ ମହିଳା ଦଳ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-2ରେ ଜିତି ନେଇଛି ଭାରତ। ଶେଷ ମ୍ୟାଚ୍ ହାରି ମଧ୍ୟ ସିରିଜ୍ ଜିତି ଇତିହାସ ସୃଷ୍ଟି କରିଛି ଭାରତୀୟ କ୍ରିକେଟ ମହିଳା ଟିମ୍। ଶେଷ ଟି-20 ମ୍ୟାଚ୍ରେ 5 ୱିକେଟରେ ପରାସ୍ତ ହୋଇଛି ଭାରତ।